ମୁଁ ସକାଳୁ ଉଠିଲା ବେଳକୁ ସ୍ୱାମୀ ଆସି କିଚେନରେ ମୁଁ ଯାଇକି ଦେଖିଲା ବେଳକୁ ସେ ତାଙ୍କର ଲାଗି ପଡ଼ିଛନ୍ତି ସିମେଇ କ୍ଷୀରି ବନେଇବାରେ ଝିଅ ପାଇଁ। ତମ ପରିକା ସ୍ୱାମୀ ଭଗବାନ ମୋତେ ସବୁ ଜନ୍ମରେ ଦିଅନ୍ତୁ। ସ୍ୱାମୀ ମୋର ଯେତେବେଳେ ବି ଘରେ ଥିବେ ସବୁ କାମରେ ମୋତେ ହେଲ୍ପ କରିଦେବେ। ମୁଁ ଗାଧୋଇ ପାଧୋଇ ଛାତ ଉପରକୁ ଡ୍ରେସ୍ ଶୁଖେଇବାକୁ ଗଲାବେଳକୁ ଝିଅ ତାର କହୁଛି ମାମା ମୁଁ ବି ଯିବି। ମୁଁ କହିଲି ନାଇଁ ରେ ଖରା ହେଉଛି ଏତେ ଜୋରସେ ଯାଏନି ଛାତ ଉପରକୁ, ସେ କୋଉ ମାନିଆ ପିଲା, ସେ ତ ମୋ ନାଙ୍ଗୁଡ଼ା ଆଉ ମୁଁ ଯୁଆଡ଼େ ଯିବି ମୋ ପଛେ ପଛେ ଖାଲି ଯିବ। ସ୍ୱାମୀ ବନେଇଥିଲେ ସିମେଇ ତାକୁ ଝିଅ ଖୁଆଇ ତାପରେ ମୁଁ ଯାଇ କିଚେନରେ ଦେଖିଲା ବେଳକୁ ପଣସଟା ପାଚି ଯାଇଛି। ପଣସ ଲୁଣ ଦେଇ ରଖିଥିଲି ତାକୁ ପାଚିକି ତୁଣି ତଳ ଆଡ଼ୁ ଟିକେ ଖରାପ ଆସିଲାଣି। ମୁଁ ଆଉ ଡେରି ନ କରି ଜଲ୍ଦି ଜଲ୍ଦି ପଣସ ସବୁ କାଢ଼ି ପକେଇଲି। ଆଜି ତାହେଲେ ପାଚିଲା ପଣସଟି ଖିଆ ହବ ଆଉ। ଓହୋ ଦେଖିଲେ ଦେଖିଲେ କେତେ ସୁନ୍ଦର ଭାବରେ ପାଚି ଯାଇଛି। ଏ ପଣସ ଖାଇବ ବୋଲି ଯେମିତି ହଉଛି ଯେମିତି ଚିକେନ ମଟନ ବିରିୟାନୀ ଖାଇବା ଲୋକ ଏମିତି ହବନି। ଆଜି ଲଞ୍ଚରେ ପଖାଳ ଖିଆ ବୋଲି ପ୍ଲାନିଂ ଅଛି, ସେଥିପାଇଁ ମୁଁ ବନେଇଦେଇଛି ଅଣ୍ଡା ଭୁଜିଆକୁ ଆଳୁ ଭର୍ତ୍ତା। ସାଙ୍ଗମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ ଲାଇକ୍ କାହିଁ କରୁନାହାନ୍ତି? ସବସ୍କ୍ରାଇବ୍ ଲାଇକ୍ କରିବାକୁ ଗୋଟେ ସେକେଣ୍ଡ ବି ଲାଗିବନି, ପ୍ଲିଜ୍ ସବସ୍କ୍ରାଇବ୍ ଲାଇକ୍ କରିଦିଅ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।